God's family, the universal family. प्यारे भाइयों और बहनों, प्रभु यीशु मसीह के पवित्र स्वर्गीय नाम से आपको और आपके प्यारे परिवार को परमेश्वर का परिवार प्रार्थना भवन की तरफ से प्रेम नमस्कार। ପ୍ରିୟ ବନ୍ଧୁଗଣ, ଈଶ୍ୱରଙ୍କ ପରିବାର ପକ୍ଷରୁ ଆପଣଙ୍କୁ ପୁଣି ଆପଣଙ୍କ ପରିବାର ପ୍ରତ୍ୟେକଙ୍କୁ ଖ୍ରୀଷ୍ଟ ପ୍ରେମରେ ଆନ୍ତରିକ ନମସ୍କାର ଜ୍ଞାପନ କରେ। ଆଜି ଆମେ ଈଶ୍ୱରଙ୍କର ପବିତ୍ର ସତ୍ୟତାକୁ ଆମେ ଆଜି ଶୁଣିବା ପାଇଁ ଯିବା। ଈଶ୍ୱରଙ୍କ ପରିବାର ଆଜି ପୃଥିବୀର କୋଣେ କୋଣେ ବସବାସ ପରିବାରମାନଙ୍କ ନିମନ୍ତେ ସର୍ବଦା ପ୍ରାର୍ଥନା କରିଥାଏ। ପୁଣି ଆଜି ଯେଉଁ ପରିବାରମାନଙ୍କରେ ରୋଗ, ସଙ୍କଟ, ସମସ୍ୟା, ଆପଦ ବିପଦ, ପୁଣି ସନ୍ତାନହୀନ, ପୁଣି ଯାଦୁଟୁନାର ବନ୍ଧନ, ପୁଣି ଦୁଷ୍ଟ ଆତ୍ମାର ବନ୍ଧନ, ମନ୍ଦ ଆତ୍ମାର ବନ୍ଧନ, ପାପ ଅଭିଶାପର ବନ୍ଧନ, ପୁଣି ଅନେକ ପ୍ରକାର ଅନ୍ଧକାର ପରିସ୍ଥିତି ମଧ୍ୟରେ ଯେଉଁ ପରିବାରମାନେ ଆଜି ଗତି କରନ୍ତି, ସେହି ପରିବାରମାନଙ୍କ ନିମନ୍ତେ ସର୍ବଦା ପ୍ରାର୍ଥନା କରିଥାଏ। ପୁଣି ଆଜି ଯେଉଁମାନଙ୍କ ନିକଟରେ ସୁସମାଚାର ପହଞ୍ଚି ନାହିଁ, ସେହି ପରିବାରମାନଙ୍କୁ ଈଶ୍ୱରଙ୍କର ପବିତ୍ର ସୁସମାଚାର ପ୍ରଚାର କରିଥାଏ। ଈଶ୍ୱରଙ୍କ ପରିବାରର ମୁଖ୍ୟ କାର୍ଯ୍ୟ ହେଉଛି ହଜା ଆତ୍ମାମାନଙ୍କ ନିକଟରେ ସୁସମାଚାର ପ୍ରଚାର କରିବା। ପୁଣି ଯେଉଁମାନେ ଆଜି ପର୍ଯ୍ୟନ୍ତ ଯୀଶୁ ଖ୍ରୀଷ୍ଟଙ୍କୁ ଜାଣିନାହାନ୍ତି, ପୁଣି ପରିତ୍ରାଣ ପାଇନାହାନ୍ତି, ସେହିପରି ପରିତ୍ରାଣ ବିହୀନ, ଉଦ୍ଧାର ବିହୀନ ସେହି ବ୍ୟକ୍ତି ପୁଣି ପରିବାରମାନଙ୍କ ନିକଟରେ ଈଶ୍ୱରଙ୍କର ସୁସମାଚାର ପ୍ରଚାର କରିବା, ପ୍ରାର୍ଥନା, ପୁଣି ସୁସ୍ଥତା ଆରୋଗ୍ୟ ମାଧ୍ୟମରେ ଈଶ୍ୱରଙ୍କର ସୁସମାଚାର ହଜା ଆତ୍ମାମାନଙ୍କ ନିକଟରେ ପ୍ରକାଶ କରିବା ହେଉଛି ଈଶ୍ୱରଙ୍କ ପରିବାର ସେବା କାର୍ଯ୍ୟର ମୁଖ୍ୟ ଉଦ୍ଦେଶ୍ୟ। ଆଜି ଦୁନିଆର କୋଣ କୋଣରୁ ଆଜି ଶହ ଶହ ପରିବାର, ପ୍ରତି ମାସ ଶହ ଶହ ପରିବାର ଈଶ୍ୱରଙ୍କ ପରିବାର ପ୍ରାର୍ଥନା ଭବନ ସହିତ ଯୋଗାଯୋଗ କରନ୍ତି, ପୁଣି ସୁସ୍ଥତା, ଆରୋଗ୍ୟ ଏବଂ ମୁକ୍ତି ପାଇଥାନ୍ତି। ପୁଣି ଯେଉଁମାନଙ୍କର ପିଲା ଛୁଆ ନାହିଁ, ସନ୍ତାନବିହୀନ ଜୀବନଯାପନ କରନ୍ତି, ସେହିପରି ଲୋକମାନେ ପ୍ରତି ସମୟରେ ଯୋଗାଯୋଗ କରନ୍ତି। ଭାରତର ବିଭିନ୍ନ ସ୍ଥାନରୁ, ପୁଣି ପୃଥିବୀର ବିଭିନ୍ନ ସ୍ଥାନରୁ ଯୋଗାଯୋଗ କରନ୍ତି। ପୁଣି ଦିନରାତି ସେହି ପରିବାରମାନଙ୍କ ନିମନ୍ତେ ପ୍ରାର୍ଥନା ଉପବାସ କରାଯାଏ। ପୁଣି ଈଶ୍ୱରଙ୍କର ଅନୁଗ୍ରହ ଦ୍ୱାରା ଯେ ଅନେକ ଅନେକ ପରିବାର ସନ୍ତାନ ସନ୍ତତିର ଆଶୀର୍ବାଦ ପାଉଛନ୍ତି। ପୁଣି ଅନେକ ଅନେକ ଶହ ଶହ ପରିବାର ପ୍ରତି ମାସ ସୁସ୍ଥତା, ଆରୋଗ୍ୟତା, ମୁକ୍ତି, ଉପଶମ ପାଉଛନ୍ତି। ପୁଣି ଆଜି ଶହ ଶହ ପରିବାରମାନଙ୍କ ନିକଟରେ ଈଶ୍ୱରଙ୍କର ସୁସମାଚାର ପ୍ରଚାର ଚାଲିଅଛି। ପୁଣି ଆଜି ଅନେକ ଅନେକ ପରିବାର ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରି ନିଜର ବ୍ୟକ୍ତିଗତ ପରିତ୍ରାଣକର୍ତ୍ତା ରୂପେ ଗ୍ରହଣ କରି ଅନନ୍ତ ଜୀବନର ମାର୍ଗରେ ଗମନ କରୁଅଛନ୍ତି। ଏହା ହେଉଛି ଆମମାନଙ୍କର ସେବା କାର୍ଯ୍ୟ। ଆସନ୍ତୁ, ବର୍ତ୍ତମାନ ଈଶ୍ୱରଙ୍କ ବାକ୍ୟ ମାଧ୍ୟମକୁ ଯିବା। ଆଜି ମୁଁ ଆପଣମାନଙ୍କ ନିକଟରେ ଗୋଟିଏ ବିଷୟ ପ୍ରକାଶ କରିବାକୁ ଚାହେଁ, ସୃଷ୍ଟିକର୍ତ୍ତା ଈଶ୍ୱର ପୁଣି ସୃଷ୍ଟ ବସ୍ତୁ। ସୃଷ୍ଟି ପୁଣି ସୃଷ୍ଟିକର୍ତ୍ତା ପରମେଶ୍ୱରଙ୍କ ବିଷୟରେ ଆଜି ଆମେ ଚିନ୍ତା କରିବା। ଆଜି ଜଗତରେ ଅନେକ ଲୋକମାନେ ଅଛନ୍ତି, ଯେଉଁମାନେ ଈଶ୍ୱରଙ୍କର ସୁସମାଚାରକୁ ଜାଣନ୍ତି ନାହିଁ, ପୁଣି ପ୍ରଭୁ ଯୀଶୁ କିଏ ଜାଣନ୍ତି ନାହିଁ। ପୁଣି ଅନେକ ଅନେକ ଲୋକମାନେ, ଅର୍ଥାତ୍ କୋଟି କୋଟି ସଂଖ୍ୟାରେ ଲୋକମାନେ ଅଛନ୍ତି, ପରିବାର ଅଛନ୍ତି ବର୍ତ୍ତମାନ ଭାରତ ଦେଶରେ, ପୁଣି ପୃଥିବୀର ବିଭିନ୍ନ ଦେଶରେ, ବିଭିନ୍ନ କୋଣ କୋଣରେ ଆଜି ଅସଂଖ୍ୟ ଅସଂଖ୍ୟ ଲୋକମାନେ ଅଛନ୍ତି, ଯେଉଁମାନେ ସତ୍ୟ ଈଶ୍ୱରଙ୍କୁ ବର୍ତ୍ତମାନ ସୁଦ୍ଧା ଜାଣନ୍ତି ନାହିଁ। ଆମ ଭାରତ ଦେଶରେ ମଧ୍ୟ ଆଜି କୋଟି କୋଟି ଲୋକମାନେ ସତ୍ୟ ଈଶ୍ୱରଙ୍କୁ ଜାଣନ୍ତି ନାହିଁ। ତେଣୁ ସତ୍ୟ ଈଶ୍ୱରଙ୍କୁ ନ ଜାଣିବା ସକାଶୁ ଭ୍ରାନ୍ତ ମାଧ୍ୟମରେ, ଭୁଲ ମାଧ୍ୟମରେ, ଅନ୍ଧବିଶ୍ୱାସ ମାଧ୍ୟମରେ ଆଜି ଅଜଣାତାରେ ଲୋକମାନେ ସୃଷ୍ଟିକୁ ପୂଜା କରୁଅଛନ୍ତି। ଆଜି ଆମ ଭାରତ ଦେଶରେ ଆମେ ଦେଖୁଛେ, ଲୋକମାନେ ଅନେକ ପ୍ରକାର ଜୀବଜନ୍ତୁକୁ ପୂଜା କରନ୍ତି। ସାପ, ବିଛୁ, କଙ୍କଡ଼ା, ବିଲେଇ, କୁକୁର, ଗଧ, ଗାଈ, ମାଙ୍କଡ଼, ଛେଳି, ବିଭିନ୍ନ ପ୍ରକାର ଜୀବଜନ୍ତୁ, ପଶୁ ପକ୍ଷୀମାନଙ୍କୁ ପୂଜା କରନ୍ତି। ପୁଣି ଅନେକ ଅନେକ ଅସଂଖ୍ୟ ଅସଂଖ୍ୟ ପରିବାର, କୋଟି କୋଟି ପରିବାର ଗଛଲତାକୁ ପୂଜା କରନ୍ତି, ସୂର୍ଯ୍ୟ ଚନ୍ଦ୍ରକୁ ପୂଜା କରନ୍ତି, ପୁଣି ପଥରକୁ ପୂଜା କରନ୍ତି, ପୁଣି ମୂର୍ତ୍ତି ପୂଜା କରନ୍ତି, ପୁଣି ମାଟିରେ ତିଆରି, କାଦୁଅରେ ତିଆରି, ଗାଈ ଗୋବର ଦ୍ୱାରା ତିଆରି ଅନେକ ପ୍ରକାର କାଳ୍ପନିକ ମୂର୍ତ୍ତି, ଯେଉଁ ମୂର୍ତ୍ତି ଦେଖି ନପାରେ, କହି ନପାରେ, ଶୁଣି ନପାରେ, ଚାଲି ନପାରେ, ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଘୁଞ୍ଚି ନପାରେ, ଯେଉଁ ମୂର୍ତ୍ତିଠାରେ କୌଣସି ଜୀବନ ବାୟୁ ନାହିଁ, ଏପରି ଜଡ଼ବସ୍ତୁ, ଜଡ଼ ପଦାର୍ଥ ତୁଲ୍ୟ ସେ ଜଡ଼ବସ୍ତୁରେ ନିର୍ମିତ ସେ ମୂର୍ତ୍ତିମାନଙ୍କୁ ପୂଜା କରନ୍ତି। ଆଜି ଅନେକ ଅନେକ ମଣିଷ ନିଜ ହାତରେ କୌଣସି ଗୋଟିଏ ବିଷୟ ବସ୍ତୁ ନିର୍ମାଣ କରେ, କୌଣସି ଗୋଟିଏ ପ୍ରତିମା ନିର୍ମାଣ କରେ, ମଣିଷର ପ୍ରତିମା କିମ୍ବା ଜୀବଜନ୍ତୁମାନଙ୍କର ପ୍ରତିମା କିମ୍ବା ପଶୁ ପକ୍ଷୀମାନଙ୍କର ପ୍ରତିମା କିମ୍ବା ସୂର୍ଯ୍ୟ, ଚନ୍ଦ୍ର, ନକ୍ଷତ୍ର, ପୁଣି ବିଭିନ୍ନ ପ୍ରକାର ସୃଷ୍ଟ ବସ୍ତୁର ପ୍ରତିମା ନିର୍ମାଣ କରନ୍ତି, ପୁଣି ସେଇ ପ୍ରତିମାକୁ ପୂଜା କରନ୍ତି। ପ୍ରିୟ ବନ୍ଧୁଗଣ, ସୃଷ୍ଟି କେବେ ସୃଷ୍ଟିକର୍ତ୍ତା ହେଇନପାରେ। ସୃଷ୍ଟିକର୍ତ୍ତା କେବେ ମଧ୍ୟ ସୃଷ୍ଟ ବସ୍ତୁ ହେଇ ନ ପାରନ୍ତି। ସୃଷ୍ଟିକର୍ତ୍ତା ମାନେ ସାରା ସକଳ ସୃଷ୍ଟିର ଏକମାତ୍ର ପରମେଶ୍ୱର, ସାରା ସକଳ ସୃଷ୍ଟିର ଏକମାତ୍ର ଈଶ୍ୱର, ଆଧାର, ନିର୍ମାଣକାରୀ ପରମେଶ୍ୱର। ସେ ଅଟନ୍ତି ସୃଷ୍ଟିକର୍ତ୍ତା। ତେଣୁ ସୃଷ୍ଟିକର୍ତ୍ତା କେବେ ମଧ୍ୟ ସୃଷ୍ଟ ବସ୍ତୁ ହୋଇପାରନ୍ତି ନାହିଁ। ସୃଷ୍ଟିକର୍ତ୍ତା କେବେ ମଧ୍ୟ କୌଣସି ମଣିଷ ଦ୍ୱାରା ତିଆରି ହୋଇପାରନ୍ତି ନାହିଁ। ତେଣୁ ମନେ ରଖନ୍ତୁ, ସୃଷ୍ଟିକର୍ତ୍ତା ଅଲଗା, ସୃଷ୍ଟି ଅଲଗା। ସୃଷ୍ଟି ଏବଂ ସୃଷ୍ଟିକର୍ତ୍ତା ମଧ୍ୟରେ ଆକାଶ ଏବଂ ପାତାଳର ପାର୍ଥକ୍ୟ ରହିଛି। ତେଣୁ ପ୍ରିୟ ବନ୍ଧୁଗଣ, ବର୍ତ୍ତମାନ ଆଜି ଆମେ ଦେଖିବା ସୃଷ୍ଟ ବସ୍ତୁ ପୁଣି ସୃଷ୍ଟିକର୍ତ୍ତାଙ୍କ ବିଷୟରେ ଆଜି ଆମେ ଦେଖିବା। ଯଦି ଆପଣମାନେ ଜାଣନ୍ତି ବା ଆପଣମାନଙ୍କ ପାଖରେ ବର୍ତ୍ତମାନ ଯଦି ପବିତ୍ର ବାଇବଲ ଧର୍ମଶାସ୍ତ୍ର ଯଦି ରହିଛି, ତାହେଲେ ଆପଣମାନେ ଖୋଲି ଦେଖିପାରିବେ ଆଦି ପୁସ୍ତକ ତାର ପ୍ରଥମ ଅଧ୍ୟାୟ। ପବିତ୍ର ବାଇବଲର ପ୍ରଥମ ପୁସ୍ତକ ଆଦି ପୁସ୍ତକ ତାର ପ୍ରଥମ ଅଧ୍ୟାୟରେ ସୃଷ୍ଟି ବିଷୟରେ ବର୍ଣ୍ଣନା କରାଯାଇଅଛି ଯେ ସୃଷ୍ଟି କ'ଣ, ପୁଣି ସୃଷ୍ଟିକର୍ତ୍ତା କ'ଣ। ପ୍ରିୟ ବନ୍ଧୁ, ଏଇ ପବିତ୍ର ବାକ୍ୟକୁ, ଆଜିର ଏଇ ସନ୍ଦେଶକୁ, ସୁସମାଚାରକୁ ଆପଣ ଧ୍ୟାନର ସହିତ ଶୁଣନ୍ତୁ, ତାହେଲେ ସୃଷ୍ଟିକର୍ତ୍ତା କିଏ ଆଉ ସୃଷ୍ଟ ବସ୍ତୁ କ'ଣ ଆପଣ ଭଲ ଭାବରେ ଜାଣିପାରିବେ। ଯେହେତୁ ଆଜି ଜଗତରେ ଆଜି ଅନେକ ପ୍ରକାର ଅନ୍ଧବିଶ୍ୱାସ ରହିଛି, ଲୋକମାନେ ସୃଷ୍ଟ ବସ୍ତୁକୁ ଈଶ୍ୱର ଭଗବାନ ବୋଲି ପୂଜା କରନ୍ତି ଏବଂ ନିଜ ଜୀବନକୁ ସେମାନେ ବିନାଶ କରନ୍ତି। ଆଜି ହଜାର ହଜାର ବର୍ଷ ଧରି ଆଜି ମନୁଷ୍ୟ ଜାତି ଅନ୍ଧକାର ମଧ୍ୟରେ, ପାପାତ୍ମାର ବନ୍ଧନରେ, ଶୟତାନର ବନ୍ଧନରେ, ଅନ୍ଧବିଶ୍ୱାସର ମାୟା ଜାଲରେ ଆଜି ଛନ୍ଦି ହୋଇଯାଇଛି, ଯାହାରି ଫଳରେ ଈଶ୍ୱର ଏବଂ ସୃଷ୍ଟି ବସ୍ତୁ ବିଷୟରେ ସେ ପାର୍ଥକ୍ୟ ଜାଣିପାରେ ନାହିଁ, ଯାହାରି ଫଳରେ ଆଜି ମଣିଷ ଆଜି ସୃଷ୍ଟ ବସ୍ତୁକୁ ହିଁ ଈଶ୍ୱର ମାନି ସେ ପୂଜା ଆରାଧନା କରେ, ତା ପଛରେ ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ଖର୍ଚ୍ଚ କରେ, ନିଜ ଜୀବନକୁ ତା ପଛରେ ଆଉ ସେ ଉତ୍ସର୍ଗ କରିଦେଇଥାଏ। ଏଥିପାଇଁ ପ୍ରିୟ ବନ୍ଧୁ, ଧ୍ୟାନର ସହିତ ଏହି ପବିତ୍ର ବାକ୍ୟକୁ ଶୁଣନ୍ତୁ। ଆଜି ଏହି ପବିତ୍ର ବାକ୍ୟ କୌଣସି ଜାତି ଧର୍ମ ବିରୁଦ୍ଧରେ ମୁଁ କହିବାକୁ ଚାହେଁନି, ଯେହେତୁ ଈଶ୍ୱରଙ୍କ ବାକ୍ୟ କୌଣସି ଜାତି ଧର୍ମ ବିରୁଦ୍ଧରେ ପ୍ରକାଶ କରେ ନାହିଁ, କିନ୍ତୁ ଈଶ୍ୱରଙ୍କର ସତ୍ୟତାକୁ ପ୍ରକାଶ କରେ। ଈଶ୍ୱରଙ୍କ ପବିତ୍ର ଧର୍ମଶାସ୍ତ୍ର ପବିତ୍ର ବାଇବଲ, ଅର୍ଥାତ୍ ପବିତ୍ର ବାଇବଲ ମାଧ୍ୟମରେ ସଦାପ୍ରଭୁ ପରମେଶ୍ୱର, ସୃଷ୍ଟିକର୍ତ୍ତା ପରମେଶ୍ୱର ଜଗତର ସତ୍ୟତାକୁ ପ୍ରକାଶ କରନ୍ତି, ନିଜର ସତ୍ୟତାକୁ ପ୍ରକାଶ କରନ୍ତି, ପୁଣି ବାସ୍ତବ ବିଷୟକୁ ପ୍ରକାଶ କରନ୍ତି। ଆଜି ଆମେ ଦେଖିବା ଉତ୍ପତ୍ତି, ଅର୍ଥାତ୍ ଆଦି ପୁସ୍ତକ ତାର ପ୍ରଥମ ଅଧ୍ୟାୟ, ଇଂଲିଶରେ ଜେନେସିସ୍ ଚାପ୍ଟର 1। ଏଠାରେ ଆମେ ଦେଖିବା, ମୁଁ ଗୋଟିଏ ଗୋଟିଏ କରି ପଢ଼ିକି ବର୍ଣ୍ଣନା କରିବି ଆପଣମାନଙ୍କ ନିକଟରେ। ମୁଁ ଈଶ୍ୱରଙ୍କର ସତ୍ୟତାକୁ ପ୍ରକାଶ କରିବା ପାଇଁ ଚେଷ୍ଟା କରିବି। ଧ୍ୟାନ ସହିତ, ମନ ଧ୍ୟାନ ସହିତ ଆଉ ଶୁଣନ୍ତୁ, ତାହେଲେ ଈଶ୍ୱରଙ୍କର ପବିତ୍ରତାକୁ ଜାଣିବାକୁ ପାରିବେ। ଆଦି ପୁସ୍ତକ ତାର ପ୍ରଥମ ଅଧ୍ୟାୟ ପ୍ରଥମ ପଦରେ ଲେଖା ଅଛି, ଆଦ୍ୟରେ ପରମେଶ୍ୱର ସ୍ୱର୍ଗ ଓ ପୃଥିବୀର ସୃଷ୍ଟି କଲେ। ପୃଥିବୀ ନିର୍ଜନ ଓ ଶୂନ୍ୟ ଥିଲା, ଆଉ ଗଭୀର ଜଳ ଉପରେ ଅନ୍ଧକାର ଥିଲା। ପୁଣି ପରମେଶ୍ୱରଙ୍କ ଆତ୍ମା ଜଳ ଉପରେ ବ୍ୟାପ୍ତ ଥିଲେ। ଅନନ୍ତର ପରମେଶ୍ୱର କହିଲେ, ଦୀପ୍ତି ହେଉ। ତହିଁରେ ଦୀପ୍ତି ହେଲା। ଆଉ ପରମେଶ୍ୱର ଦୀପ୍ତିକି ଦେଖିଲେ ଯେ ତାହା ଉତ୍ତମ। ତହୁଁ ପରମେଶ୍ୱର ଅନ୍ଧକାରରୁ ଦୀପ୍ତିକି ଭିନ୍ନ କଲେ। ପୁଣି ପରମେଶ୍ୱର ଦୀପ୍ତିର ନାମ ଦିବସ, ଅନ୍ଧକାର ନାମ ରାତ୍ରି ଦେଲେ। ତ ସନ୍ଧ୍ୟା ଓ ପ୍ରାତଃକାଳ ହୋଇ ପ୍ରଥମ ଦିବସ ହେଲା। ଆମେ ଦେଖୁଛୁ ଏଠାରେ ସଦାପ୍ରଭୁ ପରମେଶ୍ୱର ସର୍ବପ୍ରଥମେ, ଅର୍ଥାତ୍ ଆଦ୍ୟରେ ସ୍ୱର୍ଗ ଓ ପୃଥିବୀର ସୃଷ୍ଟି କଲେ। ଆଉ ପରମେଶ୍ୱର ଯେତେବେଳେ ପୃଥିବୀକୁ ମଧ୍ୟ ସୃଷ୍ଟି କଲେ, ସେତେବେଳେ ପୃଥିବୀ ସମ୍ପୂର୍ଣ୍ଣ ଜଳ ଉପରେ ଆଚ୍ଛନ୍ନ ଥିଲା, ପୁଣି ଅନ୍ଧକାର, ଚାରି ଚତୁର୍ଦିଗରେ ଅନ୍ଧକାର ଥିଲା। ଆଉ ସେହି ସମୟରେ ସଦାପ୍ରଭୁ ପରମେଶ୍ୱର କହିଲେ, ଦୀପ୍ତି ହେଉ। ତହିଁରେ ଦୀପ୍ତି ହେଲା। ତାପରେ ପରମେଶ୍ୱର କହିଲେ, ଦୀପ୍ତିର ନାମ ଦିବସ, ପୁଣି ରାତ୍ରିର ନାମ ଅନ୍ଧକାରକୁ ଦେଲେ। ଏହିପରି ପ୍ରଥମ ଦିବସ ହେଲା। ପ୍ରିୟ ବନ୍ଧୁଗଣ, ପ୍ରଥମ ଦିବସରେ ସୃଷ୍ଟିକର୍ତ୍ତା ପରମେଶ୍ୱର ସ୍ୱର୍ଗ, ଅର୍ଥାତ୍ ପୃଥିବୀର ସୃଷ୍ଟି କଲେ, ଆଉ ପୁଣି ଦୀପ୍ତିକି ସୃଷ୍ଟି କଲେ। ପ୍ରିୟ ବନ୍ଧୁଗଣ, ଆମେ ଦେଖୁଛୁ ଆଜି ଅନେକ ଲୋକମାନେ ଜଗତରେ ଦୀପ୍ତିକୁ ସେମାନେ ଈଶ୍ୱର ବୋଲି ଭାବି ନିଅନ୍ତି। ଅନେକ ଲୋକମାନେ ଆଜି ପୃଥିବୀକୁ ସେମାନେ ଈଶ୍ୱର ଭଗବାନ ବୋଲି ସେମାନେ ପୂଜା କରନ୍ତି, ପ୍ରଭୁ ଈଶ୍ୱର ବୋଲି ସେମାନେ ପୂଜା କରନ୍ତି। ମନେ ରଖନ୍ତୁ, ପୃଥିବୀ କେବେ ଈଶ୍ୱର ହୋଇନପାରେ, ଏ ଦୀପ୍ତି ଜ୍ୟୋତି କେବେ ଈଶ୍ୱର ହୋଇନପାରେ କିମ୍ବା ଜଳ କେବେ ଈଶ୍ୱର ହୋଇନପାରନ୍ତି, ରାତ୍ରି କେବେ ଈଶ୍ୱର ହୋଇନପାରନ୍ତି। ଅନେକ ଲୋକମାନେ ଆମ ଭାରତ ଦେଶରେ ରାତ୍ରିରେ ସେମାନେ ପୂଜା କରନ୍ତି, ରାତ୍ରିକୁ ସେମାନେ ମାନନ୍ତି। ଅନେକ ଲୋକମାନେ ଦିନକୁ ପୂଜା କରନ୍ତି, ରାତ୍ରିକୁ ପୂଜା କରନ୍ତି, ଜଳକୁ ପୂଜା କରନ୍ତି, ପୃଥିବୀକୁ ପୂଜା କରନ୍ତି ଈଶ୍ୱର ବୋଲି। ମନେ ରଖନ୍ତୁ ପ୍ରିୟ ବନ୍ଧୁଗଣ, ଈଶ୍ୱର ଯାହା ନିର୍ମାଣ କଲେ, ଈଶ୍ୱର ଯାହା ସୃଷ୍ଟି କଲେ, ତାହା କେବେ ସୃଷ୍ଟିକର୍ତ୍ତା ଅର୍ଥାତ୍ ପରମେଶ୍ୱର ବା ଈଶ୍ୱର ହୋଇନପାରେ। ଏଥିପାଇଁ ମନେ ରଖନ୍ତୁ, ଏକମାତ୍ର ସୃଷ୍ଟିକର୍ତ୍ତା, ସାରା ସୃଷ୍ଟିରେ ଏକମାତ୍ର ସୃଷ୍ଟିକର୍ତ୍ତା ଆଉ ତାହାଙ୍କ ଛଡ଼ା ଆଉ କେହି ଏଇ ସମୁଦାୟ ପୃଥିବୀକୁ କେହି ସୃଷ୍ଟି କରିନାହାନ୍ତି, ସମଗ୍ର ସୃଷ୍ଟିକୁ କେହି ଆଉ ନିର୍ମାଣ କରିନାହାନ୍ତି। କେବଳ ଏକମାତ୍ର ପରମେଶ୍ୱର, ସେ ହେଉଛନ୍ତି ସକଳ ସୃଷ୍ଟିର ଆଧାର, ସେ ହେଉଛନ୍ତି ସକଳ ବସ୍ତୁର ନିର୍ମାଣକାରୀ, ସେ ହେଉଛନ୍ତି ସକଳ ସୃଷ୍ଟିର ଏକମାତ୍ର ପରମେଶ୍ୱର। ବାଇବଲରେ ଆଉ ବହୁତ ସୁନ୍ଦର ଭାବରେ ସୃଷ୍ଟିର ବର୍ଣ୍ଣନା କରାଯାଇଛି। ପ୍ରଥମ ଦିନ, ଦ୍ୱିତୀୟ ଦିନ, ତୃତୀୟ ଦିନ, ଚତୁର୍ଥ ଦିନ, ପଞ୍ଚମ ଦିନ, ଷଷ୍ଠ ଦିନ, 6 ଦିନରେ ପରମେଶ୍ୱର ସକଳ ବସ୍ତୁର ନିର୍ମାଣ କଲେ। ଏଥିପାଇଁ ପ୍ରିୟ ବନ୍ଧୁଗଣ, ଧ୍ୟାନର ସହିତ ଶୁଣନ୍ତୁ, ସୃଷ୍ଟିକର୍ତ୍ତା କେବଳ ସକଳ ସୃଷ୍ଟିର ସେ ପରମେଶ୍ୱର ଅଟନ୍ତି। ତେଣୁ ପୃଥିବୀ କେବେ ଈଶ୍ୱର ହୋଇନପାରେ କିମ୍ବା ଆକାଶ କେବେ ପୃଥିବୀ ଈଶ୍ୱର ହୋଇନପାରେ କିମ୍ବା ଜଳ କିମ୍ବା କୌଣସି ବସ୍ତୁ ଈଶ୍ୱରଙ୍କ ଦ୍ୱାରା ଯାହା ନିର୍ମିତ ବା ସୃଷ୍ଟି, ତାହା କେବେ ସୃଷ୍ଟିକର୍ତ୍ତା ଈଶ୍ୱର ପ୍ରଭୁ ବା ଭଗବାନ କେବେ ହୋଇନପାରେ। ମନେ ରଖନ୍ତୁ। ତାପରେ ଆମେ ଦେଖିବା ଆଦି ପୁସ୍ତକ ତାର ଏକ ପର୍ବ, ସେଇ ତଳକୁ ମୁଁ ପଢ଼ି ଆପଣମାନଙ୍କୁ ଶୁଣେଇବି। 6 ପଦରେ ଲେଖା ଅଛି, ଅନନ୍ତର ପରମେଶ୍ୱର କହିଲେ, ଜଳ ମଧ୍ୟରେ ଶୂନ୍ୟ ଜାତ ହୋଇ ଜଳକୁ ଦୁଇ ଭାଗରେ ଭିନ୍ନ କରୁ। ଏହି ରୂପେ ପରମେଶ୍ୱର ଶୂନ୍ୟ ନିର୍ମାଣ କରି ଶୂନ୍ୟର ଉର୍ଦ୍ଧ୍ୱସ୍ଥ ଜଳରୁ ଶୂନ୍ୟର ଅଧସ୍ଥ ଜଳକୁ ଭିନ୍ନ କଲେ। ତହିଁରେ ସେହି ରୂପ ହେଲା। ଆଉ ପରମେଶ୍ୱର ସେହି ଶୂନ୍ୟର ନାମ ଆକାଶ ମଣ୍ଡଳ ଦେଲେ। ପୁଣି ସନ୍ଧ୍ୟା ଓ ପ୍ରାତଃକାଳ ହୋଇ ଦ୍ୱିତୀୟ ଦିବସ ହେଲା। ଦ୍ୱିତୀୟ ଦିବସରେ ପରମେଶ୍ୱର ଶୂନ୍ୟ ନିର୍ମାଣ କଲେ। ଶୂନ୍ୟର ନାମ ପରମେଶ୍ୱର ଆକାଶ ଦେଲେ। ପ୍ରିୟ ବନ୍ଧୁଗଣ, ଆମେ ଦେଖୁଛୁ ଏ ଆକାଶ କେବେ ଈଶ୍ୱର ହୋଇନପାରେ, ଏ ଶୂନ୍ୟ କେବେ ଈଶ୍ୱର ହୋଇନପାରେ। ପରମେଶ୍ୱର କେବଳ ଏହା ସୃଷ୍ଟି କରିଅଛନ୍ତି। ଏଥିପାଇଁ ପ୍ରିୟ ବନ୍ଧୁ, ମନେ ରଖନ୍ତୁ, ସୃଷ୍ଟିକର୍ତ୍ତା କେବଳ ଏକମାତ୍ର, ଏ ଜଗତର ଏକମାତ୍ର ସୃଷ୍ଟିକର୍ତ୍ତା। ଅନେକ ଅନେକ ଈଶ୍ୱର ନୁହନ୍ତି, ଅନେକ ଅନେକ ପ୍ରଭୁ ନୁହନ୍ତି। ଏକମାତ୍ର ପ୍ରଭୁ, ଏକମାତ୍ର ଈଶ୍ୱର, ଏକମାତ୍ର ପରମେଶ୍ୱର, ଏକମାତ୍ର ସୃଷ୍ଟିକର୍ତ୍ତା। ତାପରେ ଆଗକୁ ଆଉ ଲେଖା ଅଛି, 9 ପଦ ମୁଁ ପଢ଼ଉଛି। ଅନନ୍ତର ପରମେଶ୍ୱର କହିଲେ, ଆକାଶ ମଣ୍ଡଳସ୍ଥ ଅଧସ୍ଥ ସମଗ୍ର ଜଳ ଏକ ସ୍ଥାନରେ ସଂଗୃହୀତ ହେଉ ଓ ସ୍ଥଳ ପ୍ରକାଶ ହେଉ। ତହିଁରେ ସେହି ରୂପ ହେଲା। ପରମେଶ୍ୱର ଜଳକୁ ଦୁଇ ଭାଗ କଲେ। ପୁଣି ଆଉ ପରମେଶ୍ୱର କ'ଣ କହିଲେ? ଆଉ ସ୍ଥଳକୁ ପ୍ରକାଶ କଲେ। ପୃଥିବୀରେ ଚାରି ଚତୁର୍ଦିଗରେ ଜଳ ବ୍ୟାପ୍ତ ଥିଲା। ଆମେ ଦେଖୁଛୁ ବର୍ତ୍ତମାନ ଭୂଗୋଳରେ ଆମେ ପଢ଼ିଛୁ, ପୁଣି ଜାଣୁଛୁ, ବର୍ତ୍ତମାନ ପୃଥିବୀର 75 ଭାଗ ଜଳ, ପୁଣି 25 ଭାଗ ଆଉ ସ୍ଥଳ। ଯେହେତୁ ପରମେଶ୍ୱର ସମଗ୍ର ଜଳକୁ ଗୋଟିଏ ସ୍ଥାନରେ ସଂଗୃହୀତ ହେବା ପାଇଁ ପରମେଶ୍ୱର ଆଦେଶ ଦେଲେ, ଆଉ ପୃଥିବୀର ସମଗ୍ର ଜଳ ଅର୍ଥାତ୍ ପୃଥିବୀର ଚାରି ଚତୁର୍ଦିଗରେ ଯେଉଁ ସବୁ ଜଳ ଥିଲା, ଗୋଟିଏ ସ୍ଥାନରେ ସଂଗୃହୀତ ହେଲା, ପୁଣି ସ୍ଥଳ ପ୍ରକାଶ ହେଲା। ଆଉ ସ୍ଥଳର ନାମ ଆଉ ପରମେଶ୍ୱର ପୃଥିବୀ ଦେଲେ, ଅର୍ଥାତ୍ ଶୁଷ୍କ ଭୂମି ନାମ ପୃଥିବୀ ଦେଲେ। ତେଣୁ ପ୍ରିୟ ବନ୍ଧୁ, ଏ ଶୁଷ୍କ ଭୂମି, ଏ ମାଟି, ଏ ପଥର, ଏ ପୃଥିବୀ କେବେ ଈଶ୍ୱର ହୋଇନପାରେ କିମ୍ବା ଜଳ କେବେ ଈଶ୍ୱର ହୋଇନପାରେ। ଆଜି ଆମେ ଦେଖୁଛୁ ଜଗତରେ ଅନେକ ଅନେକ ଲୋକମାନେ, ଯେଉଁମାନେ ଈଶ୍ୱରଙ୍କୁ ଜାଣନ୍ତି ନାହିଁ, ସତ୍ୟ ଈଶ୍ୱରଙ୍କର ପରିଚୟ ଯେଉଁମାନଙ୍କ ପାଖରେ ନାହିଁ, ସତ୍ୟ ଈଶ୍ୱରଙ୍କର ଜ୍ଞାନ ଯେଉଁମାନଙ୍କ ପାଖରେ ନାହିଁ, ସେମାନେ ଜଳକୁ ଈଶ୍ୱର, ଦେବୀ ଦେବତା ବୋଲି ପୂଜା କରନ୍ତି। ସ୍ଥଳକୁ ସେମାନେ ପିତା ବା ମାତା, ଧରତୀ ମାତା ବୋଲି କହନ୍ତି, ପୃଥିବୀ ମା ବୋଲି କହନ୍ତି। ପ୍ରିୟ ବନ୍ଧୁ, ପୃଥିବୀ ନା ମା ହୋଇପାରେ ନା ବାପା ହୋଇପାରେ, କେବେ ମଧ୍ୟ ନାହିଁ। ଜଳ ମା ହେଇପାରିବ ନା ବାପା ହେଇପାରିବ। ଜଳ କେବେ ମଧ୍ୟ କୌଣସି ସମୟରେ କୌଣସି ମୂଲ୍ୟରେ ମା କିମ୍ବା ବାପା ହୋଇନପାରେ। ସ୍ଥଳ ମଧ୍ୟ କୌଣସି ମୂଲ୍ୟରେ କିମ୍ବା କୌଣସି ସମୟରେ ମା କିମ୍ବା ବାପା ହୋଇନପାରେ। ସ୍ଥଳ ମାନେ ସ୍ଥଳ, ଭୂମି ମାତ୍ର ଭୂମି, ମାଟି ମାନେ ମାଟି, ଜଳ ମାନେ ଜଳ ହିଁ। ତାହା କେବେ ଈଶ୍ୱର ୟା ବାପା ମା ହୋଇନପାରେ। ଏଥିପାଇଁ ମନେ ରଖନ୍ତୁ ମୋର ପ୍ରିୟ ବନ୍ଧୁ। 10 ପଦ ଲେଖା ଅଛି, ପୁଣି ପରମେଶ୍ୱର ସ୍ଥଳ ନାମ ପୃଥିବୀ ଓ ଜଳରାଶିର ନାମ ସମୁଦ୍ର ଦେଲେ। ଆଉ ପରମେଶ୍ୱର ତାହା ଉତ୍ତମ ଦେଖିଲେ। ପ୍ରିୟ ବନ୍ଧୁଗଣ, ଈଶ୍ୱରଙ୍କ ବାକ୍ୟ ସତ୍ୟତାକୁ ପ୍ରକାଶ କରେ। ଯେମିତି ବର୍ତ୍ତମାନ ପୃଥିବୀରେ ଆମେ ଜାଣୁ କି ଅଧିକାଂଶ ଜଳ ହିଁ ଜଳ। 75 ଭାଗ ପୃଥିବୀର ଚାରି ଚତୁର୍ଦିଗରେ ଜଳ ହିଁ ରହିଛି। 25 ଭାଗ କେବଳ ସ୍ଥଳ ଭାଗ, ଅର୍ଥାତ୍ ଶୁଷ୍କ ଭୂମି। 11 ପଦ ଲେଖା ଅଛି, ଏତାରୁ ପରମେଶ୍ୱର କହିଲେ, ପୃଥିବୀ ତୃଣ ଓ ସବୀଜ ଶାକ ଓ ବୀଜ ସମ୍ବଳିତ ସ୍ୱ ସ୍ୱ ଜାତି ଅନୁଯାୟୀ ଫଳୋତ୍ପାଦକ ଫଳବୃକ୍ଷ ଭୂମି ଉପରେ ଉତ୍ପନ୍ନ କରୁ। ତହିଁରେ ସେହିପରି ହେଲା। ଆଉ ପୃଥିବୀ ତୃଣ ଓ ସ୍ୱ ସ୍ୱ ଜାତି ଅନୁସାରେ ବୀଜୋତ୍ପାଦକ ଶାକ ଓ ସ୍ୱ ସ୍ୱ ଜାତି ଅନୁସାରେ ସବୀଜ ଫଳୋତ୍ପାଦକ ବୃକ୍ଷ ଉତ୍ପନ୍ନ କଲା। ପୁଣି ପରମେଶ୍ୱର ତାହା ଉତ୍ତମ ଦେଖିଲେ। ତହିଁରେ ସନ୍ଧ୍ୟା ଓ ପ୍ରାତଃକାଳ ହୋଇ ତୃତୀୟ ଦିବସ ହେଲା। ତୃତୀୟ ଦିନରେ ପରମେଶ୍ୱର ଏ ଶୁଷ୍କ ଭୂମି ମଧ୍ୟରେ ଅନେକ ପ୍ରକାର ଫଳମୂଳର ବୃକ୍ଷ ସୃଷ୍ଟି କଲେ। ଅର୍ଥାତ୍ ଅନେକ ପ୍ରକାର ସବୀଜ ଶାକ, ଅନେକ ପ୍ରକାର ବୃକ୍ଷଲତା, ଅନେକ ପ୍ରକାର ତୃଣ ପରମେଶ୍ୱର ନିର୍ମାଣ କଲେ, ଅର୍ଥାତ୍ ସୃଷ୍ଟି କଲେ। ଏ ଜଗତରେ ଯେତେ ଯାହା ଫଳ ବୃକ୍ଷ ବା ଔଷଧ ବୃକ୍ଷ ବା ଯାହା ତୃଣ ଆମେ ଦେଖିବାକୁ ପାରୁଛୁ ପୃଥିବୀର କୋଣେ କୋଣେ, ସମସ୍ତ ପରମେଶ୍ୱର ତୃତୀୟ ଦିନରେ ସୃଷ୍ଟି କଲେ। ତେଣୁ ପ୍ରିୟ ବନ୍ଧୁଗଣ, ମନେ ରଖନ୍ତୁ, ବୃକ୍ଷଲତା କେବେ ଈଶ୍ୱର ହୋଇନପାରେ। କୌଣସି ମାନେ ତୃଣ ଈଶ୍ୱର ହୋଇନପାରେ। ଆଜି ଅନେକ ଲୋକମାନେ, ଯେଉଁମାନେ ଅନ୍ଧବିଶ୍ୱାସ ମଧ୍ୟରେ ଜୀବନଯାପନ କରନ୍ତି, ଯେଉଁମାନେ ଅଜ୍ଞାନତା ମଧ୍ୟରେ ଜୀବନଯାପନ କରନ୍ତି, ଯେଉଁମାନେ ଅନ୍ଧକାର ମଧ୍ୟରେ ଶୟତାନର ମାୟାଜାଲରେ ଫସି, ଯେଉଁମାନେ ଅନ୍ଧକାର ମଧ୍ୟରେ ଅନ୍ଧବିଶ୍ୱାସରେ ଜୀବନଯାପନ କରନ୍ତି, ସେହି ଲୋକମାନେ ଆଜି ଅନେକ ଅନେକ ବୃକ୍ଷକୁ ସେମାନେ ପୂଜା କରନ୍ତି, କହନ୍ତି ବୃକ୍ଷଲତା ଈଶ୍ୱର। ଅନେକ ଲୋକମାନେ ନିମ୍ବ ଗଛକୁ ପୂଜା କରନ୍ତି, ଅନେକ ଲୋକମାନେ ଆମ୍ବ ଗଛକୁ ପୂଜା କରନ୍ତି, ଅନେକ ଲୋକମାନେ ଭିନ୍ନ ଭିନ୍ନ ଗଛକୁ ଈଶ୍ୱର, ଦେବୀ ଦେବତା ବୋଲି ପୂଜା କରନ୍ତି। ପୁଣି ସେ ଗଛ ଚାରି ଚତୁର୍ଦିଗ ବୁଲିଥାନ୍ତି। ପୁଣି ଗଛରେ ଅନେକ ଅନେକ ଡୋରି ବା ସୂତା, ଲାଲ କଲର କିମ୍ବା ଗେରୁଆ କଲର କିମ୍ବା ହଳଦିଆ କଲର ସୂତା କିମ୍ବା ବସ୍ତ୍ର ବାନ୍ଧିଥାନ୍ତି। ପ୍ରିୟ ବନ୍ଧୁଗଣ, ବୃକ୍ଷଲତା କେବେ ମଧ୍ୟ ଈଶ୍ୱର ହୋଇନପାରେ। ଈଶ୍ୱର ଏକମାତ୍ର ସୃଷ୍ଟିକର୍ତ୍ତା, ସକଳ ଦେବତା ଉପରେ ମହାନ, ଅତି ଆଶ୍ଚର୍ଯ୍ୟ, ପବିତ୍ର, ଭୟଙ୍କର, ପୁଣି ସର୍ବଶକ୍ତିମାନ ପରମେଶ୍ୱର। ତେଣୁ କୌଣସି ଆକାଶମଣ୍ଡଳ କେବେ ଈଶ୍ୱର ହୋଇନପାରେ, ଜଳ କେବେ ଈଶ୍ୱର ହୋଇନପାରେ, ସମୁଦ୍ର କେବେ ଦେବୀ ଦେବତା ବା ଈଶ୍ୱର ହୋଇନପାରେ, ସ୍ଥଳ ଭୂମି କେବେ ମା ବାପା ହୋଇନପାରେ ବା ଭୂମି ମାତା, ଧରତୀ ମାତା କେବେ ହୋଇନପାରେ, ଧରତୀ କେବେ ଈଶ୍ୱର ହୋଇନପାରେ। ସେହିପରି ବୃକ୍ଷଲତା କେବେ ଈଶ୍ୱର ହୋଇନପାରନ୍ତି। ପ୍ରିୟ ବନ୍ଧୁ, ଏଥିପାଇଁ ମନେ ରଖନ୍ତୁ, ଯେଉଁମାନେ ଆଜି ପର୍ଯ୍ୟନ୍ତ ଅନ୍ଧବିଶ୍ୱାସ ମଧ୍ୟରେ, ଅନ୍ଧକାର ମଧ୍ୟରେ, ଅଜ୍ଞାନତା ମଧ୍ୟରେ ରହି ସମୁଦ୍ରକୁ, ଜଳକୁ, ଆକାଶକୁ, ପୁଣି ପଶୁ ପକ୍ଷୀମାନଙ୍କୁ, ପୁଣି ଅନେକ ପ୍ରକାର ଜୀବଜନ୍ତୁମାନଙ୍କୁ, ଅନେକ ପ୍ରକାର ବୃକ୍ଷଲତାକୁ ପୂଜା କରନ୍ତି, ତାହା ଅନ୍ଧବିଶ୍ୱାସ, ମୂର୍ଖତା, ଅଜ୍ଞାନତା ଅଟେ। ଏହା ଅଜ୍ଞାନତା, ସମ୍ପୂର୍ଣ୍ଣ ଅଜ୍ଞାନତା, ମିଥ୍ୟା ଅଟେ। ଏଥିପାଇଁ ଏକମାତ୍ର ସତ୍ୟ ଈଶ୍ୱର, ଯିଏକି ସମସ୍ତ ବିଷୟର ସୃଷ୍ଟିକାରୀ, ସମସ୍ତ ବିଷୟକୁ ଯେଉଁ ପରମେଶ୍ୱର ନିର୍ମାଣ କଲେ, ସୃଷ୍ଟି କଲେ, ସେହି ପରମେଶ୍ୱରଙ୍କର ଉପାସନା କରିବା ହେଉଛି ଜ୍ଞାନର କର୍ମ। 14 ପଦ ଲେଖା ହେଉଛି, ଅନନ୍ତର ପରମେଶ୍ୱର କହିଲେ, ରାତ୍ରିରୁ ଦିବସକୁ ପୃଥକ କରିବା ନିମନ୍ତେ ଆକାଶ ମଣ୍ଡଳରେ ଜ୍ୟୋତିର୍ଗଣ ଉତ୍ପନ୍ନ ହେଉନ୍ତୁ। ପୁଣି ସେସବୁ ଚିହ୍ନ ଓ ଋତୁ ଓ ଦିବସ ଆଉ ବର୍ଷର କାରଣ ହୁଅନ୍ତୁ। ଆଉ ପୃଥିବୀରେ ଆଲୁଅ ଦେବା ପାଇଁ ଆକାଶ ମଣ୍ଡଳରେ ସେହି ଜ୍ୟୋତିର୍ଗଣ ଥାଆନ୍ତୁ। ତହିଁରେ ସେହିପରି ହେଲା। ଏହି ପ୍ରକାରେ ପରମେଶ୍ୱର ଦିବସରେ କର୍ତ୍ତୃତ୍ୱ କରିବାକୁ ଏକ ମହାଜ୍ୟୋତି ଓ ରାତ୍ରିରେ କର୍ତ୍ତୃତ୍ୱ କରିବାକୁ ତାହାଠାରୁ ସାନ ଏକ ଜ୍ୟୋତି, ଏହି ଦୁଇ ମହାଜ୍ୟୋତି ଆଉ ମଧ୍ୟ ତାରାଗଣ ନିର୍ମାଣ କଲେ। ତ ପୃଥିବୀରେ ଦୀପ୍ତି ଦେବା ପାଇଁ ଓ ଦିବା ଓ ରାତ୍ରି ଉପରେ କର୍ତ୍ତୃତ୍ୱ କରିବା ପାଇଁ ଆଉ ଦୀପ୍ତିକି ଅନ୍ଧକାରରୁ ପୃଥକ କରିବା ପାଇଁ ପରମେଶ୍ୱର ଆକାଶ ମଣ୍ଡଳରେ ସେହି ଜ୍ୟୋତିର୍ଗଣ ସ୍ଥାପନ କଲେ। ଆଉ ପରମେଶ୍ୱର ଏହି ସମସ୍ତ ଉତ୍ତମ ଦେଖିଲେ। ତହିଁରେ ସନ୍ଧ୍ୟା ଓ ପ୍ରାତଃକାଳ ହୋଇ ଚତୁର୍ଥ ଦିବସ ହେଲା। ପ୍ରିୟ ବନ୍ଧୁ, ଚତୁର୍ଥ ଦିବସରେ ପରମେଶ୍ୱର କୋଟି କୋଟି ଗ୍ରହ ନକ୍ଷତ୍ର, ସୂର୍ଯ୍ୟ, ଚନ୍ଦ୍ର, ତାରାଗଣ ନିର୍ମାଣ କଲେ। ଏ ସମଗ୍ର ବିଶ୍ୱରେ ଯେତିକି କୋଟି କୋଟି ଗ୍ରହ ନକ୍ଷତ୍ର, ସୂର୍ଯ୍ୟ, ଚନ୍ଦ୍ର ଅଛନ୍ତି, ସମସ୍ତଙ୍କର ସୃଷ୍ଟିକର୍ତ୍ତା ଏକମାତ୍ର ପରମେଶ୍ୱର, ସଦାପ୍ରଭୁ ପରମେଶ୍ୱର, ସୃଷ୍ଟିକର୍ତ୍ତା ପରମେଶ୍ୱର, ଏକମାତ୍ର ସର୍ବଶକ୍ତିମାନ ପରମେଶ୍ୱର। ତେଣୁ ସୂର୍ଯ୍ୟ କେବେ ଦେବତା ହୋଇନପାରେ, ଚନ୍ଦ୍ର କେବେ ଦେବତା ହୋଇନପାରେ, ପୃଥିବୀ କେବେ ଦେବତା ହୋଇନପାରେ କିମ୍ବା ଅନେକ ଅନେକ ମଙ୍ଗଳ ଗ୍ରହ, ବୁଧ ଗ୍ରହ, ଶୁକ୍ର ଗ୍ରହ, ଏସବୁ ଦେବତା ନୁହନ୍ତି, ଈଶ୍ୱର ନୁହନ୍ତି, ମିଥ୍ୟା। ଯେଉଁମାନେ ସୂର୍ଯ୍ୟକୁ ଦେବତା ବୋଲି ପୂଜା କରନ୍ତି, ଚନ୍ଦ୍ରକୁ ଦେବତା କୁହନ୍ତି, ଆଉ ମଙ୍ଗଳ ଗ୍ରହକୁ ଦେବତା, ବୁଧ ଗ୍ରହକୁ ଦେବତା, ଶନି ଗ୍ରହକୁ ଦେବତା, ବୃହସ୍ପତି ଗ୍ରହକୁ ଦେବତା ବୋଲି ଯେଉଁମାନେ ଆଉ ପୂଜା କରନ୍ତି, ସେମାନେ ଆଜି ମଧ୍ୟ ଅନ୍ଧକାର ମଧ୍ୟରେ, ଅନ୍ଧବିଶ୍ୱାସ ମଧ୍ୟରେ, ଅଜ୍ଞାନତାର ମଧ୍ୟରେ ଅଛନ୍ତି। ଜ୍ଞାନ ଏବଂ ବିଜ୍ଞାନର ଯୁଗରେ ବିଜ୍ଞାନ କେବେ ବି କହିନି କି ମାଟି ଈଶ୍ୱର ବୋଲିକି। ବିଜ୍ଞାନ କେବେ ବି କହିନି ଏ ସୂର୍ଯ୍ୟ ଈଶ୍ୱର ବୋଲିକି। ବିଜ୍ଞାନ କେବେ ବି କହିନି, ଜ୍ଞାନ ଏବଂ ବିଜ୍ଞାନ କେବେ ବି ସ୍ୱୀକାର କରେନି ଇଏ ସୂର୍ଯ୍ୟ, ଚନ୍ଦ୍ର, ନକ୍ଷତ୍ର ଏସବୁ ଈଶ୍ୱର ଗଣ କହି। ତେଣୁ ପ୍ରିୟ ବନ୍ଧୁ, ମନେ ରଖନ୍ତୁ, ସୂର୍ଯ୍ୟ, ଚନ୍ଦ୍ର, ନକ୍ଷତ୍ରକୁ, ତାରାଗଣକୁ ପୂଜା କରିବା ଅନ୍ଧବିଶ୍ୱାସ, ମୂର୍ଖତା, ଅଜ୍ଞାନତା, ଅନ୍ଧକାର, ଏସବୁ ମିଥ୍ୟା ପୁଣି ଅସାର। ଏଥିପାଇଁ ଏକମାତ୍ର ସୃଷ୍ଟିକର୍ତ୍ତାଙ୍କର ଉପାସନା କରିବା, ପୂଜା ଆରାଧନା କରିବା ଆମମାନଙ୍କର କର୍ତ୍ତବ୍ୟ। ପ୍ରିୟ ବନ୍ଧୁଗଣ, ଆପଣ ଯଦି ଏପର୍ଯ୍ୟନ୍ତ ପଥର, ମାଟି ଆଉ ଗଛ ଲତା, ସୂର୍ଯ୍ୟ, ଚନ୍ଦ୍ର, ନକ୍ଷତ୍ର, ତାରାଗଣ ପୁଣି ସୃଷ୍ଟ ବସ୍ତୁକୁ ପୂଜା କରି ଆସୁଅଛନ୍ତି, ତାହେଲେ ଆଜି ହିଁ ସୁବର୍ଣ୍ଣ ସୁଯୋଗ, ମନ ଫେରଣ କରନ୍ତୁ, ଅନୁତାପ କରନ୍ତୁ, ସତ୍ୟତାକୁ ଜାଣନ୍ତୁ। ଜ୍ଞାନ ଏବଂ ବିଜ୍ଞାନର ଯୁଗରେ ଅଜ୍ଞାନତାର ମାର୍ଗରେ ଚାଲିବା ଦୁଃଖର ବିଷୟ। ଏଥିପାଇଁ ପ୍ରିୟ ବନ୍ଧୁଗଣ, ପୁରାକାଳରେ, ଅର୍ଥାତ୍ ଯେଉଁ ସମୟରେ ଜ୍ଞାନ ପୁଣି ବିଜ୍ଞାନ ଜଗତରେ ନଥିଲା, ମଣିଷ ସମ୍ପୂର୍ଣ୍ଣ ଅଶିକ୍ଷିତ ଥିଲା, ମଣିଷ ସମ୍ପୂର୍ଣ୍ଣ ନିରୀହ ଥିଲା, ମଣିଷକୁ କିଛି ଜଣା ନଥିଲା, ଜ୍ଞାନ ବିଜ୍ଞାନ ଜଣା ନଥିଲା, ସେତେବେଳେ ମଣିଷ ନିଜର ଅଜ୍ଞାନତା ସକାଶୁ, ନିଜର ମୂର୍ଖତା ସକାଶୁ, ନିଜର ଅଳ୍ପ ବୁଦ୍ଧି ସକାଶୁ ମାଟି, ପଥର, କାଦୁଅ ଆଉ ଅନେକ ପ୍ରକାର ଜଡ଼ବସ୍ତୁକୁ ପୂଜା କରୁଥିଲେ ଈଶ୍ୱର ବୋଲି। ଆଉ ସେହି ସମୟରେ ମଣିଷ ସୂର୍ଯ୍ୟ, ଚନ୍ଦ୍ର, ନକ୍ଷତ୍ର, ତାରାଗଣ ଆଉ ପାହାଡ଼, ପର୍ବତ, ନଦ ନଦୀ, ବୃକ୍ଷଲତା ଇତ୍ୟାଦି ସୃଷ୍ଟ ବସ୍ତୁକୁ ପୂଜା କରୁଥିଲା। କିନ୍ତୁ ପ୍ରିୟ ବନ୍ଧୁଗଣ, ବର୍ତ୍ତମାନ ଜ୍ଞାନ ଏବଂ ବିଜ୍ଞାନର ଯୁଗ। ଜ୍ଞାନ ଏବଂ ବିଜ୍ଞାନର ଯୁଗରେ ଆଜି ମଣିଷ ଚନ୍ଦ୍ରମା ପର୍ଯ୍ୟନ୍ତ ଆଜି ମଣିଷ ପହଞ୍ଚିଲାଣି। ଆଜି ମଣିଷ ନିଜର ଜ୍ଞାନକୁ ମଙ୍ଗଳ ଗ୍ରହ ପର୍ଯ୍ୟନ୍ତ ପହଞ୍ଚାଇଲାଣି। ଆଜି ମଣିଷ ଆକାଶ ମାର୍ଗରେ ଗମନ କରୁଛି। ଆଜି ମଣିଷ ଶୂନ୍ୟରେ, ମହାକାଶରେ ଆଜି ମଣିଷ ବସବାସ କରୁଛି। ଏଇ ଜ୍ଞାନ ବିଜ୍ଞାନର ଯୁଗରେ ଯଦି ଆମେ ଏପର୍ଯ୍ୟନ୍ତ ସୂର୍ଯ୍ୟ ଦେବତା, ଚନ୍ଦ୍ର ଦେବତା, ପୃଥିବୀ ଦେବତା, ପଥର ଦେବତା, ବୃକ୍ଷଲତା ଦେବତା ବୋଲି ଯଦି ଆମେ ପୂଜା କରିବା, ତାହେଲେ ଏହାଠୁ ଅଜ୍ଞାନତା, ମୂର୍ଖତା, ଅନ୍ଧତା, ଦୁଃଖର ବିଷୟ ଆଉ କିଛି ନାହିଁ। ଏଥିପାଇଁ ପ୍ରିୟ ବନ୍ଧୁ, ମନେ ରଖନ୍ତୁ, ସୂର୍ଯ୍ୟ, ଚନ୍ଦ୍ର, ନକ୍ଷତ୍ର, ତାରାଗଣ, ପଶୁ ପକ୍ଷୀ ଆଉ ଗଛ ଲତା, ପାଣି ପବନ ଏସବୁ ଈଶ୍ୱର ନୁହନ୍ତି, ଦେବୀ ଦେବତା ନୁହନ୍ତି। ଜଗତର କୌଣସି ଦେବୀ ଦେବତା ନୁହନ୍ତି, ଏକମାତ୍ର ପରମେଶ୍ୱର ଅଟନ୍ତି ଆଉ ସେଇ ପରମେଶ୍ୱର ସକଳ ବିଷୟକୁ ସୃଷ୍ଟି କରିଛନ୍ତି। ଏଥିପାଇଁ ଏହି ଶୁଭ ସମ୍ବାଦ, ଏ ସୁସମାଚାରକୁ ଆପଣମାନେ ଭଲ ଭାବରେ ଶୁଣନ୍ତୁ, ଧ୍ୟାନର ସହିତ ଶୁଣନ୍ତୁ, ଗ୍ରହଣ କରନ୍ତୁ, ପୁଣି ଅନ୍ୟମାନଙ୍କ ନିକଟରେ ଏହି ସତ୍ୟତା, ବାସ୍ତବିକ ବିଷୟକୁ ପ୍ରକାଶ କରନ୍ତୁ, ଯଦ୍ୱାରା ଅନେକ ଅନେକ ଲୋକମାନେ ଅନ୍ଧବିଶ୍ୱାସରୁ ବାହାରିବେ, ପୁଣି ଈଶ୍ୱରଙ୍କର ଆଲୋକ ମଧ୍ୟକୁ, ପରିତ୍ରାଣର ଆଲୋକ ମଧ୍ୟକୁ ଆସିବାକୁ ପାରିବେ। ଏଥିପାଇଁ ପ୍ରିୟ ବନ୍ଧୁ, ଏହା କେବଳ ଆପଣ ଶୁଣିକି ଚୁପ୍ ରହିଲେ ହେବନି। ଆପଣ ଶୁଣିଲା ପରେ ଏହାକୁ ଗ୍ରହଣ କରିବେ, ପୁଣି ଏହାକୁ ଯେଉଁମାନେ ଈଶ୍ୱରଙ୍କର ସତ୍ୟତାକୁ ଜାଣିନାହାନ୍ତି, ଯେଉଁମାନେ ଆଜି ପର୍ଯ୍ୟନ୍ତ ସେ ଅନ୍ଧବିଶ୍ୱାସରେ, ଅଜ୍ଞାନତାରେ, ଶୟତାନର ମନ୍ଦତାରେ, ପାପର ଫାନ୍ଦରେ, ଶୟତାନର ଅନ୍ଧକାର ବନ୍ଧନରେ ଅଛନ୍ତି, ସେହିମାନଙ୍କ ନିକଟରେ ଏହା ପ୍ରକାଶ କରନ୍ତୁ। ତାପରେ ଦେଖିବା 20 ପଦ। ଏଥିଉତ୍ତାରୁ ପରମେଶ୍ୱର କହିଲେ, ଜଳ ବହୁଳ ରୂପେ ଜଙ୍ଗମ ପ୍ରାଣୀବର୍ଗରେ ପ୍ରାଣୀମୟ ହେଉ ଓ ପୃଥିବୀର ଉପରିସ୍ଥ ଆକାଶମଣ୍ଡଳରେ ପକ୍ଷୀଗଣ ଉଡ଼ନ୍ତୁ। ଆଉ ପରମେଶ୍ୱର ବୃହତ୍ ତିମିଙ୍ଗଳ ପ୍ରଭୃତି ଓ ସ୍ୱ ସ୍ୱ ଜାତି ଅନୁସାରେ ବହୁଳ ରୂପେ ଜଳଜ ଜଙ୍ଗମ ପ୍ରାଣୀବର୍ଗ ଓ ସ୍ୱ ସ୍ୱ ଜାତି ଅନୁସାରେ ପକ୍ଷୀଗଣର ସୃଷ୍ଟି କଲେ। ପରମେଶ୍ୱର ଏହି ସମସ୍ତ ଉତ୍ତମ ଦେଖିଲେ। ତାପରେ ପରମେଶ୍ୱର ଦେଖିଲେ ଆକାଶରେ ଉଡ଼ିବା ପାଇଁ ଅନେକ ଅନେକ କୋଟି କୋଟି ଜାତି ପ୍ରଜାତିର ଆଉ ପକ୍ଷୀମାନଙ୍କୁ ପରମେଶ୍ୱର ସୃଷ୍ଟି କଲେ। ପରମେଶ୍ୱର ସମସ୍ତ ବିଷୟକୁ ଆପଣାର ସାମର୍ଥ୍ୟ ବାକ୍ୟ ଦ୍ୱାରା, ଆପଣାର ପରାକ୍ରମୀ ବାକ୍ୟ ଦ୍ୱାରା, କେବଳ ଆଦେଶ ମାଧ୍ୟମରେ ସକଳ ବିଷୟକୁ ପରମେଶ୍ୱର ସୃଷ୍ଟି କଲେ। 22 ପଦ ଲେଖା ଅଛି, ପୁଣି ପରମେଶ୍ୱର ସେମାନଙ୍କୁ ଆଶୀର୍ବାଦ କରି କହିଲେ, ପ୍ରଜାବନ୍ତ ଓ ବହୁବଂଶ ହୋଇ ସମୁଦ୍ର ଜଳ ପରିପୂର୍ଣ୍ଣ କର, ଆଉ ପୃଥିବୀରେ ପକ୍ଷୀଗଣ ବହୁ ସଂଖ୍ୟକ ହେଉନ୍ତୁ। ତହିଁରେ ସନ୍ଧ୍ୟା ଓ ପ୍ରାତଃକାଳ ହୋଇ ପଞ୍ଚମ ଦିବସ ହେଲା। ପଞ୍ଚମ ଦିବସରେ ପରମେଶ୍ୱର ପଶୁ ପକ୍ଷୀମାନଙ୍କୁ ସୃଷ୍ଟି କଲେ। ତେଣୁ ମନେ ରଖନ୍ତୁ, କୌଣସି ଜୀବଜନ୍ତୁ, ପଶୁ ପକ୍ଷୀ ଈଶ୍ୱର ନୁହନ୍ତି, ଏହା ଈଶ୍ୱରଙ୍କର ସୃଷ୍ଟି। କୌଣସି ପକ୍ଷୀ ଈଶ୍ୱର ନୁହନ୍ତି। ଆଜି ଜଗତରେ ଆମେ ଦେଖୁଛୁ ଆଉ ଅନେକ ଲୋକମାନେ ଯେଉଁମାନେ ଅଜ୍ଞାନତାରେ, ଅନ୍ଧବିଶ୍ୱାସ ମଧ୍ୟରେ ଜୀବନଯାପନ କରନ୍ତି, ଯେଉଁମାନଙ୍କ ପାଖରେ ଜ୍ଞାନ ଏବଂ ବିଜ୍ଞାନର ଅଭାବ ଅଛି, ଆଉ ସେମାନେ କ'ଣ କରନ୍ତି? ସେମାନେ କଛୁଆ ଅର୍ଥାତ୍ ସାପ, ବିଛୁ, ବେଙ୍ଗ, କଙ୍କଡ଼ା, କୁମ୍ଭୀର, ହଁ, କଇଁଛ ଇତ୍ୟାଦିକୁ ଈଶ୍ୱର ବୋଲି ପୂଜା କରନ୍ତି। ଅନେକ ଲୋକମାନେ ଗାଈ, ମଇଁଷି, ବଳଦ, ଗଧ, କୁକୁର, ଘୁଷୁରୀ, ବିଲେଇ, ମାଙ୍କଡ଼ ଇତ୍ୟାଦି ଇତ୍ୟାଦି ଜୀବଜନ୍ତୁମାନଙ୍କୁ ଈଶ୍ୱର ବୋଲି ପୂଜା କରନ୍ତି। ଅନେକ ଲୋକମାନେ ସାପ, ବିଛୁ, କଙ୍କଡ଼ା, ଅନେକ ଅନେକ ସରୀସୃପମାନଙ୍କୁ ଈଶ୍ୱର ବୋଲି ପୂଜା କରନ୍ତି। ମନେ ରଖନ୍ତୁ, ପରମେଶ୍ୱର ଆହୁରି ଷଷ୍ଠ ଦିନରେ କ'ଣ ସବୁ ନିର୍ମାଣ କରିଛନ୍ତି, ଆମେ ଦେଖିବା। ଅନନ୍ତର ପରମେଶ୍ୱର କହିଲେ, ପୃଥିବୀରେ ସ୍ୱ ସ୍ୱ ଜାତି ଅନୁସାରେ ପ୍ରାଣୀବର୍ଗ ଅର୍ଥାତ୍ ଗ୍ରାମ୍ୟ ପଶୁ ଓ ଉରୋଗାମୀ ଜନ୍ତୁ ଓ ସ୍ୱ ସ୍ୱ ଜାତି ଅନୁସାରେ ପୃଥିବୀରେ ବନ୍ୟ ପଶୁ ଉତ୍ପନ୍ନ ହୁଅନ୍ତୁ। ତହିଁରେ ସେହିପରି ହେଲା। ପଞ୍ଚମ ଦିନରେ ପରମେଶ୍ୱର କ'ଣ କଲେ? ଆଉ ପକ୍ଷୀମାନଙ୍କୁ ସୃଷ୍ଟି କଲେ, ପୁଣି ଜଳଚର ପ୍ରାଣୀମାନଙ୍କୁ ସୃଷ୍ଟି କଲେ, ପୁଣି ସେମାନଙ୍କୁ ଆଶୀର୍ବାଦ କଲେ। 25 ପଦ ଲେଖା ଅଛି, ଏହି ରୂପେ ପରମେଶ୍ୱର ସ୍ୱ ସ୍ୱ ଜାତି ଅନୁଯାୟୀ ବନ୍ୟ ପଶୁଗଣ, ସ୍ୱ ସ୍ୱ ଜାତି ଅନୁଯାୟୀ ଗ୍ରାମ୍ୟ ପଶୁଗଣ, ସ୍ୱ ସ୍ୱ ଜାତି ଅନୁଯାୟୀ ପ୍ରତ୍ୟେକ ଭୂଚର ଉରୁଗାମୀ ଜନ୍ତୁ ନିର୍ମାଣ କଲେ। ଆଉ ପରମେଶ୍ୱର ସେ ସମସ୍ତ ଉତ୍ତମ ଦେଖିଲେ। 26 ପଦ ଲେଖା ଅଛି, ଏତାରୁ ପରମେଶ୍ୱର କହିଲେ, ଆମମାନେ ଆପଣା ପ୍ରତିମୂର୍ତ୍ତିରେ ଓ ଆପଣା ସାଦୃଶ୍ୟରେ ମନୁଷ୍ୟ ନିର୍ମାଣ କରୁ। ସେମାନେ ଜଳଚର ମତ୍ସ୍ୟଗଣ, ଖେଚର ପକ୍ଷୀଗଣ ଓ ପଶୁଗଣ ଓ ସମସ୍ତ ପୃଥିବୀ ଓ ଭୂମିରେ ଗମନଶୀଳ ସବୁ ଉରୋଗାମୀ ଜନ୍ତୁ ଉପରେ କର୍ତ୍ତୃତ୍ୱ କରିବେ। ଅନନ୍ତର ପରମେଶ୍ୱର ଆପଣା ପ୍ରତିମୂର୍ତ୍ତିରେ ମନୁଷ୍ୟକୁ ସୃଷ୍ଟି କଲେ। ପରମେଶ୍ୱରଙ୍କ ପ୍ରତିମୂର୍ତ୍ତିରେ ସେ ତାକୁ ସୃଷ୍ଟି କଲେ। ପୁରୁଷ ଓ ସ୍ତ୍ରୀ କରି ସେ ସେମାନଙ୍କୁ ସୃଷ୍ଟି କଲେ। ଆଉ ପରମେଶ୍ୱର ସେମାନଙ୍କୁ ଆଶୀର୍ବାଦ କଲେ। ପୁଣି ପରମେଶ୍ୱର ସେମାନଙ୍କୁ କହିଲେ, ପ୍ରଜାବନ୍ତ ଓ ବହୁବଂଶ ହୁଅ, ପୁଣି ପୃଥିବୀକି ପରିପୂର୍ଣ୍ଣ କରି ବଶୀଭୂତ କର। ଆଉ ଜଳଚର ମତ୍ସ୍ୟଗଣ, ଖେଚର ପକ୍ଷୀଗଣ ଓ ଭୂଚର ଉରୋଗାମୀ ଜନ୍ତୁଗଣ ଉପରେ କର୍ତ୍ତୃତ୍ୱ କର। ପ୍ରିୟ ବନ୍ଧୁଗଣ, ଷଷ୍ଠ ଦିନ ଆମେ ଦେଖିଲୁ ସମସ୍ତ ପ୍ରକାର ଜୀବଜନ୍ତୁକୁ ପରମେଶ୍ୱର ଭୂମିରେ ଗମନାଗମନ କରିବା ପାଇଁ ସୃଷ୍ଟି କଲେ। ପୁଣି ମନୁଷ୍ୟକୁ ନିଜର ସାଦୃଶ୍ୟରେ, ଆପଣାର ପ୍ରତିମୂର୍ତ୍ତିରେ ପରମେଶ୍ୱର ନିର୍ମାଣ କଲେ। ପ୍ରିୟ ବନ୍ଧୁ, ସମସ୍ତ ବିଷୟକୁ ପରମେଶ୍ୱର ନିଜର ଆଜ୍ଞା ମାତ୍ରେ, ନିଜର ଆଦେଶ ଦ୍ୱାରା, ନିଜର ଆଶ୍ଚର୍ଯ୍ୟ, ପବିତ୍ର, ଶକ୍ତିଶାଳୀ ବାକ୍ୟ ଦ୍ୱାରା ନିର୍ମାଣ କଲେ। କିନ୍ତୁ ମନୁଷ୍ୟକୁ ପରମେଶ୍ୱର ନିଜ ହସ୍ତରେ ନିର୍ମାଣ କଲେ, ନିଜ ସାଦୃଶ୍ୟରେ, ଆପଣା ସାଦୃଶ୍ୟରେ, ପୁଣି ସମାନତାରେ ପରମେଶ୍ୱର ସୃଷ୍ଟି କଲେ। ଏଥିପାଇଁ ପ୍ରିୟ ବନ୍ଧୁ, କୌଣସି ମଣିଷ କେବେ ଈଶ୍ୱର ହୋଇନପାରେ, କୌଣସି ପଶୁ ପକ୍ଷୀ କେବେ ଈଶ୍ୱର ହୋଇନପାରେ। ପୁଣି ପରମେଶ୍ୱର ମନୁଷ୍ୟକୁ ନିର୍ମାଣ କରି ସକଳ ସୃଷ୍ଟି ଉପରେ ଅଧିକାର ଦେଲେ, ଆଉ ମନୁଷ୍ୟକୁ ସର୍ବଶ୍ରେଷ୍ଠ ପ୍ରାଣୀ କଲେ। ପୁଣି ସମସ୍ତ ପ୍ରକାର ଜୀବଜନ୍ତୁ ଉପରେ କର୍ତ୍ତୃତ୍ୱ କରିବା ପାଇଁ ପରମେଶ୍ୱର ଅଧିକାର ଦେଲେ। ତେଣୁ ଜୀବଜନ୍ତୁ କେବେ ମଧ୍ୟ ଈଶ୍ୱର ହୋଇନପାରନ୍ତି। ମଣିଷ ଜୀବଜନ୍ତୁ ଠାରୁ ଶ୍ରେଷ୍ଠ। ପୁଣି ଶ୍ରେଷ୍ଠ ପ୍ରାଣୀ କେବେ ମଧ୍ୟ ଆଉ ତାର ନୀଚ ପ୍ରାଣୀଙ୍କୁ ପୂଜା କରିବା ତାହା ଆଉ ଠିକ୍ ନୁହେଁ, ସମ୍ପୂର୍ଣ୍ଣ ଭୁଲ, ପୁଣି ଅନ୍ଧବିଶ୍ୱାସ। ଆଜି ଅନେକ ଲୋକମାନେ ଜୀବଜନ୍ତୁକୁ ପୂଜା କରନ୍ତି। ମଣିଷ ସର୍ବଶ୍ରେଷ୍ଠ ପ୍ରାଣୀ, ଈଶ୍ୱରଙ୍କର ପ୍ରତିମୂର୍ତ୍ତିରେ ନିର୍ମିତ, ପୁଣି ସାଦୃଶ୍ୟରେ ନିର୍ମିତ, ପୁଣି ଆଶ୍ଚର୍ଯ୍ୟ ପ୍ରାଣୀ। ସେଥିପାଇଁ ପରମେଶ୍ୱର ମଣିଷକୁ ଜ୍ଞାନ, ବୁଦ୍ଧି, ପରାକ୍ରମ ଦେଲେ, ପୁଣି ସକଳ ପୃଥିବୀର ଦାୟିତ୍ୱ ଦେଲେ। ଆଉ ସେଇ ସର୍ବଶ୍ରେଷ୍ଠ ପ୍ରାଣୀ, ଉଚ୍ଚ ସ୍ଥାନରେ ଥିବା ପ୍ରାଣୀ ଯଦି ଆଜି ପଶୁ ପକ୍ଷୀ ମାନଙ୍କୁ ପୂଜା କରେ, ତାହେଲେ କେତେ ଦୁଃଖର ବିଷୟ। ଏଥିପାଇଁ ପ୍ରିୟ ବନ୍ଧୁ, ମନେ ରଖନ୍ତୁ, କୌଣସି ପ୍ରାଣୀ, କୌଣସି ସୃଷ୍ଟ ବସ୍ତୁ, କୌଣସି ମଣିଷ କିମ୍ବା କୌଣସି ପଶୁ ପକ୍ଷୀ କେବେ ମଧ୍ୟ ଈଶ୍ୱର ନୁହନ୍ତି। ଏ ଜଗତରେ ଯାହା ସବୁ ଆମେ ଦେଖୁଛୁ, ଏ ସାରା ସୃଷ୍ଟିରେ ଯାହା ସବୁ ଆମେ ଦେଖୁଛୁ, ସେ ସବୁ ଈଶ୍ୱରଙ୍କର ସୃଷ୍ଟି। ଆଉ ସେ ସକଳ ଉପରେ ମଣିଷକୁ ପରମେଶ୍ୱର କ'ଣ କଲେ? ଶ୍ରେଷ୍ଠ ସ୍ଥାନ ଦେଲେ। ଏଥିପାଇଁ ମଣିଷ ମୂର୍ତ୍ତି ପୂଜା କରିବା ସବୁଠାରୁ ଜଘନ୍ୟ ଅପରାଧ। ପଶୁ ପକ୍ଷୀମାନଙ୍କୁ ପୂଜା କରିବା ଆଉ ଗାଈ ଗୋରୁ ଆଉ ଛେଳି ମେଣ୍ଢା, କୁକୁର, ବିଲେଇ, ମାଙ୍କଡ଼, ଘୁଷୁରୀ ଆଉ ପୁଣି ବିଭିନ୍ନ ପ୍ରକାର ଗଛ ଲତାକୁ ପୂଜା କରିବା ସବୁଠାରୁ ଜଘନ୍ୟ ଅପରାଧ। ମୂର୍ତ୍ତି ପୂଜା କରିବା ଜଘନ୍ୟ ଅପରାଧ। ଏଥିପାଇଁ ଏକମାତ୍ର ସୃଷ୍ଟିକର୍ତ୍ତା ସତ୍ୟ ଈଶ୍ୱରଙ୍କୁ ପୂଜା କରନ୍ତୁ, ଆରାଧନା କରନ୍ତୁ। ପରମେଶ୍ୱର ଆପଣମାନଙ୍କୁ ସ୍ୱର୍ଗୀୟ ଜ୍ଞାନ ବୁଦ୍ଧି ପ୍ରଦାନ କରନ୍ତୁ। ଏସବୁରେ ମୁଁ ଛୋଟ ପ୍ରାର୍ଥନା କରିବି। ସମସ୍ତେ ଚକ୍ଷୁ ବନ୍ଦ କରନ୍ତୁ, ପ୍ରାର୍ଥନାକୁ ଧ୍ୟାନର ସହିତ ଶୁଣନ୍ତୁ। ସର୍ବଶକ୍ତିମାନ ପରମେଶ୍ୱର, ତୁମର ସେ ଆଶ୍ଚର୍ଯ୍ୟ ପବିତ୍ର ନାମରେ ଧନ୍ୟବାଦ କରୁଛୁ, ଗୌରବ କରୁଛୁ ପ୍ରଭୁ। ଏ ସୁନ୍ଦର ବାକ୍ୟ ଦ୍ୱାରା ତୁମେ କଥା କହିଲେ ପ୍ରଭୁ। ଏହି ପବିତ୍ର ବାସ୍ତବିକ ବାକ୍ୟ ଦ୍ୱାରା ପ୍ରଭୁ ତୁମେ ଆଜି ଆମମାନଙ୍କୁ କଥା କହିଲେ। ଏଥିପାଇଁ ଯେଉଁମାନେ ଏ ବାକ୍ୟ ଶୁଣିଅଛନ୍ତି, ସେମାନେ ଯେପରି ଗ୍ରହଣ କରିବେ, ଏ ବାକ୍ୟ ଦ୍ୱାରା ତୁମେ ସେମାନଙ୍କୁ ଆଶୀର୍ବାଦ କର। ଯେତେ ଶ୍ରୋତା ମଣ୍ଡଳୀ। ଏହି ବାକ୍ୟ ଶୁଣୁଅଛନ୍ତି, ପ୍ରଭୁ, ତୁମେ ସମସ୍ତଙ୍କୁ ଆଶୀର୍ବାଦ କର। ପୁଣି ଯେଉଁମାନେ ଆଜି ପ୍ରଥମ ଥର ଏହି ସୁସମାଚାରକୁ ଶୁଣିଲେ, ସେମାନେ ଯେପରି ଏହି ପବିତ୍ର ବାକ୍ୟ, ବାସ୍ତବିକ ବାକ୍ୟକୁ ବୁଝିବେ, ଗ୍ରହଣ କରିବେ, ଏଥିପାଇଁ ତୁମେ ସେମାନଙ୍କର ହୃଦୟକୁ ଉନ୍ମୁକ୍ତ କର। ପ୍ରଭୁ, ଆଜି ଦୟା କର। ପ୍ରଭୁ, ତୁମର ସେ ସତ୍ୟତା ଯେପରି ଆଜି ପୃଥିବୀର କୋଣେ କୋଣେ ସମଗ୍ର ମାନବ ଜାତି ଜାଣିବେ ଏବଂ ମାନବ ଜାତି ଯେପରି ପାପରୁ, ମୂର୍ତ୍ତି ପୂଜାରୁ, ପୁଣି ପଶୁ ପକ୍ଷୀମାନଙ୍କର ପୂଜାଠାରୁ ପଳାୟନ କରି ଏକମାତ୍ର ସତ୍ୟ ଈଶ୍ୱର ଯେ ତୁମେ, ତୁମରି ସେବା, ଉପାସନା, ଆରାଧନା କରିବେ, ପୁଣି ଅନନ୍ତ ଜୀବନ ପାଇବେ, ଏଥିପାଇଁ ତୁମେ ସାହାଯ୍ୟ କର। ତୁମେ ଦୟା କର, ଅନୁଗ୍ରହ କର। ଧନ୍ୟବାଦ ଦେଉଛି ପ୍ରଭୁ, ତୁମେ ସୁନ୍ଦର ବାକ୍ୟ ଦ୍ୱାରା ଆମକୁ କଥା କହିଲ। ଏ ବାକ୍ୟ ଦ୍ୱାରା ତୁମେ ଆମକୁ ଆଶୀର୍ବାଦ କର। ସକଳ ଗୌରବ, ମହିମା, ପୂଜା, ପ୍ରଶଂସା କେବଳ ତୁମରି ହେଉ। ଯୀଶୁଙ୍କ ନାମରେ ପ୍ରାର୍ଥନା କଲି, ଆମେନ୍, ଆମେନ୍। ଧନ୍ୟବାଦ।